ମୁଁ ଦୃଢ ନିନ୍ଦା କରୁଛି। ଇଏ ହେଲା ମାଫିଆ ରାଜ ଚଳାଇଛନ୍ତି। କାରଣ ଆମର ଯିଏ କୋମେକେଶ ରାୟ ବାବୁ ସିଏ ବୋଧେ ଆମ ନବୀନ ବାବୁଙ୍କର ଯେଉଁ ପାଖ ଲୋକ ହିସାବରେ ପାୱାର ଲୋକ ହିସାବରେ ସିଏ ଗୋଟେ ଗଣିତରେ ଯାଉଛନ୍ତି। ତେଣୁ ଯେହେତୁ ସିଏ ନବୀନ ବାବୁ ପାଖ ଲୋକ ଆଉ ସେ ପାୱାରରେ ଅଛନ୍ତି, ତେଣୁ ସିଏ ଚାହୁଁଛନ୍ତି କ'ଣ ଯେ ଆମେ ଯାହା କରିବୁ ଯାହା ଚାହିଁବୁ ସେଇଟା ଠିକ। ତେଣୁ ସେମାନେ କ'ଣ କରୁଛନ୍ତି, ପୋଲିସ ପ୍ରଶାସନ ହଉ ଜିଲ୍ଲା ପ୍ରଶାସନ ହଉ ତାଙ୍କର ହାତ ବାରିଶ କରି ରଖିଛନ୍ତି ଏବଂ ହାତ ବାରିଶ ରଖି କରିଛନ୍ତି ତୁମେ ଆମ ଅନୁସାରେ ଚାଲ। ଯଦି ତୁମେ ଆମ ଅନୁସାରେ ନ ଚାଲିଲ ତେବେ ଆମକୁ ଆମେ ତୁମକୁ ଯାହା ଛାତା ବ୍ୟବହାର କରିବୁ, ନହେଲେ ସେ ଘୋର ନିନ୍ଦନୀୟ କାର୍ଯ୍ୟ। ଗୋଟେ ପୋଲିସ ଆମର ବାଂଶଡ଼ା ଥାନାର ତାଙ୍କୁ ଧମକ ଦେଉଛନ୍ତି ଯେ ତୁମେ ମୁଁ ବାରମ୍ବାର କହୁଛି ତୁମେ ଆମକୁ ତା ଶୁଣୁନା, ତୁମେ ଆମ ନକଲେ ଆମେ ତୁମକୁ ଉଠେଇକି ଫୋପାଡ଼ି ଦେବୁ। ତେଣୁ ଏହା କେ ସ୍ପଷ୍ଟ ଇଏ କ'ଣ, ଏଇଟା କ'ଣ 5G ସରକାର କାମ? ଆମେ ଯେଉଁ 5G ଆମର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଯେ ଆମେ 5G ନିଟ୍ ଆଣ୍ଡ କ୍ଲିନ୍, ଆଉ ନବୀନ ବାବୁ କହୁଛନ୍ତି ଜିରୋ ଟଲରାନ୍ସ, ଇଏ ଜିରୋ ଟଲରାନ୍ସ ଯାଉଛି କେମିତି ତାକୁ ବରଦାସ୍ତ କରୁଛନ୍ତି, କେମିତି 5G କାମ କରୁଛି? ହାତ ଯାହାକୁ ଚାହିଁବେ ଆଜି ପୂର୍ବରେ ଯାହାକୁ ଚାହିଁବେ ତା'ପରେ ସେ ଏବେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସିଲାଣି, ଆଗକୁ ଅନ୍ୟ ଇଲେକ୍ସନ୍ ଆସୁଛନ୍ତି। ତେଣୁ ଆକୁ ଲକ୍ଷ୍ୟ ରଖିକି କାଳେ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ବିପକ୍ଷ ବିରୋଧ ପାର୍ଟିକି ସାବାଡ଼ କରନ୍ତୁ, ଆମ କଥା ଚାଲନ୍ତୁ ନିଶ୍ଚୟ, ଯଦି ପ୍ରକୃତ ଦୋଷୀ ଦୋଷୀ କରନ୍ତୁ, ନକଲେ ଆମେ ତାଙ୍କୁ ଉପାଡ଼ି ଫୋପାଡ଼ିବୁ। ଆକୁ ଦୃଢ଼ ମୁଁ ନିନ୍ଦା କରୁଛି ଏବଂ ମୁଁ କହୁଛି ଯେ ଆମର ଅନୁରୋଧ କରୁଛି ନବୀନ ବାବୁଙ୍କୁ ଯାହା ବିଷୟରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସ୍ତର ପଞ୍ଚାୟତ ସ୍ତର ଭଦ୍ରକ ଜିଲ୍ଲା କଥା ମୁଁ କହୁଛି ନିଆଁ ଜଳିବ, ଆନ୍ଦୋଳନ ହେବ।